ଲୋକଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ଖାତାକୁ ଆସିବ ଟଙ୍କା, ଘୋଷଣା ହେଲା ତାରିଖ। ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଏଥର ଏହିସବୁ ମହିଳାଙ୍କୁ ମିଳିବ ଏକାଥରକେ 5ଟି କିସ୍ତି। ପୁଣି ଲୋକଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ସରକାରଙ୍କ ତରଫରୁ ହୋଇଛି ଘୋଷଣା। ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। କିଛି ଯୋଗ୍ୟ ହିତାଧିକାରୀଙ୍କୁ ଏକାଥରେ ମିଳିବ 25,000 ଟଙ୍କା। ଆସନ୍ତା ଅଗଷ୍ଟ 28 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ ସୁଭଦ୍ରା ଟଙ୍କା। ପୁଣି ଏଥର ନୟାଗଡ଼ରେ ସୁଭଦ୍ରା ରାଜ୍ୟସ୍ତରୀୟ ସମାରୋହରେ 1 କୋଟିରୁ ଅଧିକ ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବାଦ୍ ପଡ଼ିଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକାସାଙ୍ଗେ 5ଟି କିସ୍ତି ଅର୍ଥାତ୍ 25,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଯାହାକୁ ନେଇ ଓଡ଼ିଶାର ମା ଓ ମହିଳାଙ୍କ ଭିତରେ ଖୁସି ଖେଳିଯାଇଛି। ତେବେ ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ମହିଳା କଲ୍ୟାଣମୂଳକ ଯୋଜନା। ଏହା 17 ସେପ୍ଟେମ୍ବର 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ଯୋଜନା ଅର୍ଥନୈତିକ ଭାବରେ ଦୁର୍ବଳ ବର୍ଗର ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରେ। ତେବେ ନୂଆ ଆବେଦନକାରୀଙ୍କ ସମୀକ୍ଷା ପରେ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ପାଇଁ 3,17,966 ଜଣ ନୂଆ ଆବେଦନ କରିଛନ୍ତି। 82,036 ଜଣଙ୍କର ଡିବିଟି ଆକ୍ଟିଭ୍ ପାଇଁ କୁହାଯାଇଛି। ଏହା ସହ 28,611 ଜଣଙ୍କର ବାୟୋମେଟ୍ରିକ୍ e-KYC ହୋଇନି। ଯେଉଁ ଆବେଦନକାରୀଙ୍କର e-KYC ସମ୍ପୂର୍ଣ୍ଣ ହୋଇନାହିଁ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନନ୍ ବାୟୋମେଟ୍ରିକ୍ e-KYC କରିପାରିବେ। ଏହା ସମ୍ପୂର୍ଣ୍ଣ ହେଲେ ସେମାନେ ଯୋଜନାର କିସ୍ତି ପାଇବାକୁ ଯୋଗ୍ୟ ହେବେ। ସେହିପରି ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ କିନ୍ତୁ ଏପର୍ଯ୍ୟନ୍ତ କୌଣସି କିସ୍ତି ପାଇନାହାନ୍ତି, ସେମାନେ ଯୋଗ୍ୟ ବିବେଚିତ ହେଲେ ଏକକାଳୀନ 5ଟି କିସ୍ତିର ଅର୍ଥରାଶି ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। Bureau report, news 9 Odia.